ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏ କଡ଼େଇରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ମାଛ ମଞ୍ଜିର ବରା। ମାଛ ମଞ୍ଜିର ବରା ଭାତ ସାଙ୍ଗେ ଖାଇବା ପାଇଁ ବି ଭଲ ଲାଗେ ଆଉ ରୁଟି ସାଙ୍ଗେ ବି ଖାଇବା ପାଇଁ ଭଲ ଲାଗେ। ମାଛ ମଞ୍ଜିର ବରା ପାଇଁ ମୁଁ ନେଇଛି ମାଛ ମଞ୍ଜି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଦେଇଛି। ତା ଛଡ଼ା କଟା ପିଆଜ, କଟା ରସୁଣ, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ ଅଳ୍ପ ଟିକେ ପୋଇପତ୍ରର ସିଝା ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଆମେ ଏଇଟାକୁ ଭଲ ଭାବରେ ଚକଟି ନେବା। ତାପରେ କଡ଼େଇରେ ତେଲ ଗରମ କରିକି ଆକୁ ଛୋଟ ଛୋଟ କରି ବରା ପକାଇବା। ଅଳ୍ପ ଆଞ୍ଚରେ ଥରେ ଦୁଇଥର ଓଲଟା ପାଲଟା କରିଦେଲେ ବରା ଆମର ପ୍ରସ୍ତୁତ ହେଇଯାଏ। ଆଜି ମୋର ବହୁତ ମନ ହେଲା ମାଛ ମଞ୍ଜିର ବରା ସହିତ ଭାତ ଡାଲମା ଖାଇବା ପାଇଁ। ସେଥିପାଇଁ ମୁଁ ମାଛ ମଞ୍ଜିର ବରା ବନେଇବା ପାଇଁ ବସି ପଡ଼ିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।